ଯେବେ ଜହ୍ନ ଓ ରାତି ଚେଇଁ ରୁହେ। ଯେତେବେଳେ ସମସ୍ତଙ୍କ ଆଖି ଶୋଇପଡ଼େ, ସେତେବେଳେ ଚେଇଁ ରୁହେ ଜହ୍ନ। ଯେତେବେଳେ ସମସ୍ତଙ୍କ ଆଖି ଶୋଇପଡ଼େ, ସେତେବେଳେ ଚେଇଁ ରୁହେ ଜହ୍ନ, ଚେଇଁ ରୁହେ ରାତି, ଚେଇଁ ରୁହେ ଝିଙ୍କାରିର ଝିଞ୍ଝି ଶବ୍ଦ। ଶୁଣି ହୁଏ ନିଃଶୁଳ୍କରେ ରଜନୀର ପାଧାନିଶା କବିର ଅନ୍ତିମ ସ୍ୱରରେ। ଦେଖି ହୁଏ ସ୍ୱପ୍ନର ପ୍ରହେଳିକା ଖୋଲା ଆଖିରେ। ଲେଖି ହୁଏ ସଙ୍ଗୀତର ଅନ୍ତରା ଓ ମୁଖୁଡ଼ା କାଗଜ ଛାତିରେ। ଜହ୍ନ ଚେଇଁ ରହିଲେ ଲକ୍ଷେ କବି ଆଖି ଚେଇଁ ରୁହେ। ଜହ୍ନ ଚେଇଁ ରହିଲେ ଲକ୍ଷେ କବି ଆଖି ଚେଇଁ ରୁହେ ତାକୁ ମନ କାନଭାସରେ ଆଙ୍କିବାକୁ, ସ୍ମୃତିରାଣ ନେଇ କଲମରେ ଝିଙ୍କିବାକୁ। ହେଲେ ରାତି ଚେଇଁ ରହିଲେ ଥରେ ଦରଛିଣ୍ଡା ସାଲ ତଳେ ପଡ଼ି ରହିଥିବା ଦୁଃଖିନୀ ଝିଅଟିଏ। ହେଲେ ରାତି ଚେଇଁ ରହିଲେ ଥରେ ଦରଛିଣ୍ଡା ସାଲ ତଳେ ପଡ଼ି ରହିଥିବା ଦୁଃଖିନୀ ଝିଅଟିଏ, ଦୁଃଖିନୀ ମାଆଟିଏ, ଦୁଃଖିନୀ ସ୍ତ୍ରୀଟିଏ। ଆଖି ଦୁଇ ମୁଦି ହୋଇଯାଏ ବୃଦ୍ଧ ଜୀର୍ଣ୍ଣଶୀର୍ଣ୍ଣ ଲୋକଟିର ଖୋଲା ଆକାଶ ତଳେ। ଆଖି ଦୁଇ ମୁଦି ହୋଇଯାଏ ବୃଦ୍ଧ ଜୀର୍ଣ୍ଣଶୀର୍ଣ୍ଣ ଲୋକଟିର ଖୋଲା ଆକାଶ ତଳେ, ଷ୍ଟେସନ ବଜାର ଫୁଟପାଥ ଗଳିରେ। ଅତଏବ ଜହ୍ନ ଚେଇଁ ରହିଲେ ନୂଆ କିଛି ଆବିଷ୍କାର ହୁଏ। ଅତଏବ ଜହ୍ନ ଚେଇଁ ରହିଲେ ନୂଆ କିଛି ଆବିଷ୍କାର ହୁଏ, କିନ୍ତୁ ରାତି ଚେଇଁ ରହିଲେ ଭୋକର ଭୂଗୋଳ, ଶୀତର ଗଣିତ ଏବଂ ଜୀବନର ଇତିହାସ। ଯେବେ ଜହ୍ନ ଓ ରାତି ଚେଇଁ ରୁହେ। ଯେତେବେଳେ ସମସ୍ତଙ୍କ ଆଖି ଶୋଇପଡ଼େ, ସେତେବେଳେ ଚେଇଁ ରୁହେ ଜହ୍ନ।